କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ କେମିତି ମାଟି ତଳୁ ଗୁପ୍ତ ଭାବେ ଆବିର୍ଭାବ ହୋଇଥିଲେ? ଆପଣ ଜାଣିଛନ୍ତି କି, କାହିଁକି ମା ଜଣେ ସାଧାରଣ ପୁରୋହିତଙ୍କୁ ହିଁ ନିଜର ପ୍ରଥମ ଭକ୍ତ ଭାବେ ବାଛିଥିଲେ? ଘଟଣାଟି ଘଟିଥିଲା 1915 ମସିହାରେ। କଟକର କନିକା ରାଜବାଟୀରେ ହଂସପଣ୍ଡା ନାମକ ଜଣେ ପୁରୋହିତ ଥିଲେ। ଦିନେ ସେ ବାରବାଟୀ କିଲ୍ଲା ପଛପଟେ ଥିବା ଏକ ନିର୍ଜନ ପଡ଼ିଆରେ ନିଜ ଗାଈମାନଙ୍କୁ ଚରାଉଥିଲେ। କ୍ଳାନ୍ତ ହୋଇ ହଂସପଣ୍ଡା ସେହି ଜମି ଉପରେ ଟିକେ ଶୋଇପଡ଼ିଲେ। କିନ୍ତୁ ଶୋଇଥିବା ଅବସ୍ଥାରେ ପୁରୋହିତଙ୍କୁ ଅନୁଭବ ହେଲା, ଯେମିତି ସେହି ଶୂନ୍ୟ ପଡ଼ିଆ ଭିତରୁ କେହି ଜଣେ ତାଙ୍କୁ ବାରମ୍ବାର ଉପରକୁ ଠେଲୁଛି। ସେହି ରାତିରେ ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ, "ରେ ବାବୁ, ମୁଁ ସେହି ମାଟି ତଳେ ଅଛି, ମୋତେ ବାହାର କର।" ପରଦିନ ସକାଳେ ହଂସପଣ୍ଡା ସିଧା କନିକା ରାଜାଙ୍କ ପାଖକୁ ଗଲେ, ନିଜ ସ୍ୱପ୍ନ ବିଷୟରେ ଜଣାଇଲେ। ରାଜାଙ୍କ ଆଦେଶ ପରେ ଯେତେବେଳେ ସେହି ସ୍ଥାନକୁ ଖୋଳାଗଲା, ସେଠାରୁ ମା ଚଣ୍ଡୀଙ୍କର ଏକ ଅତି ସୁନ୍ଦର ପ୍ରାକୃତିକ ଶିଳା ମୂର୍ତ୍ତି ବାହାରିଲା। ମାଙ୍କର ଏହି ମୂର୍ତ୍ତି କୌଣସି ଶିଳ୍ପୀ ତିଆରି କରି କୁହାଯାଏ, କଟକ ସହରକୁ ପ୍ରାକୃତିକ ବିପତ୍ତିରୁ ରକ୍ଷା କରିବା ପାଇଁ ମା ନିଜେ ଏହି ସ୍ଥାନକୁ ବାଛିଥିଲେ। ଆପଣ ବି ମା କଟକ ଚଣ୍ଡୀଙ୍କର ଜଣେ ସଚ୍ଚା ଭକ୍ତ, ତେବେ କମେଣ୍ଟ ବକ୍ସରେ ଜୟ ମା କଟକ ଚଣ୍ଡୀ ନିଶ୍ଚୟ ଲେଖନ୍ତୁ।